କୁକୁଡ଼ା ଫାର୍ମ ହାଉସ୍ର ମାଲିକଙ୍କ ମୃତ୍ୟୁ ଘଟଣାକୁ ନେଇ ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର ଲୋକେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନସ୍ଥ ମାଧପୁର ପଞ୍ଚାୟତ ବଙ୍ଗାଳୀପଡ଼ାରେ। ସୂଚନା ଅନୁଯାୟୀ, ଏକ ବର୍ଷ ହେଲା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନାରେ ଏହି ବଙ୍ଗାଳୀପଡ଼ାରେ ଏକ କୁକୁଡ଼ା ଫାର୍ମକୁ ପାର୍ଟନର ହୋଇ ଉଭୟ ଅଜୟ ଗିରି ଏବଂ ଶୁଭ୍ରାଂଶୁ ସ୍ୱାଇଁ କୁକୁଡ଼ା ଫାର୍ମକୁ ଚଳାଉଥିଲେ। ଗତକାଲି ରାତିରେ ପାର୍ଟନର ଶୁଭ୍ରାଂଶୁ ସ୍ୱାଇଁ ନିକଟରେ ଥିବା ମତ ବଜାରକୁ ଯାତ୍ରା ଅପେରା ଦେଖିବାକୁ ଯାଇଥିଲେ। ଅଜୟ ଗିରି ଫାର୍ମରେ ଥିଲେ। ଭୋର 4:30 ପରେ ଶୁଭ୍ରାଂଶୁ ସ୍ୱାଇଁ ଫାର୍ମକୁ ଫେରିଥିଲେ। ଫାର୍ମରେ ଦେଖିବାକୁ ପାଇଲେ ତାଙ୍କ ପାର୍ଟନର ଅଜୟ ଗିରି ରକ୍ତ ଜୁଡୁବୁଡୁ ହୋଇ ଘରେ ମୃତ ଅବସ୍ଥାରେ ପଡ଼ି ରହିଛି। ଫାର୍ମର କର୍ମଚାରୀ ଏବଂ ଶୁଭ୍ରାଂଶୁ ସ୍ୱାଇଁ ଆମ୍ବୁଲାନ୍ସ ଯୋଗେ ଚାନ୍ଦବାଲି ମେଡିକାଲକୁ ନେଇ ଆସିଥିଲେ। ଫାର୍ମର କର୍ମଚାରୀ କମଳାକାନ୍ତ ସେଠୀ କହିଛନ୍ତି, ସକାଳୁ ଦେଖିଲା ବେଳକୁ ସିସିଟିଭି କ୍ୟାମେରାର ତାରଗୁଡ଼ିକ କଟା ଯାଇଥିଲା। ସେଠାରେ ଅନ୍ୟ ଜଣେ ମାଲିକ ଶୁଭ୍ରାଂଶୁ ସ୍ୱାଇଁ ମୃତ ଅଜୟକୁ ଦେଖି କହିବା ପରେ ଚାନ୍ଦବାଲି ମେଡିକାଲକୁ ନେଇ ଆସିଥିଲୁ। ମୃତ ଅଜୟ ଗିରି ଭଦ୍ରକ ଜିଲ୍ଲାର ଚରମ୍ପାରେ ଘର ହୋଇଥିବା ବେଳେ ପାର୍ଟନର ଶୁଭ୍ରାଂଶୁ ସ୍ୱାଇଁ ଘର କେନ୍ଦ୍ରାପଡ଼ା ବୋଲି ଜଣାପଡ଼ିଛି। ଏହି ଘଟଣାରେ କାହିଁକି ଏମିତି ରକ୍ତାକ୍ତ ଅବସ୍ଥାରେ ଅଜୟଙ୍କ ମୃତ୍ୟୁ ହୋଇଛି, ପରିବାର ଲୋକେ ଚାନ୍ଦବାଲି ଥାନାରେ ହତ୍ୟା ଅଭିଯୋଗ ଆଣିଛନ୍ତି। ମୁଣ୍ଡ, ପାଟି, ନାକରୁ ରକ୍ତସ୍ରାବ ହୋଇଛି। ଏହି ଘଟଣାରେ ଶୁଭ୍ରାଂଶୁ ସ୍ୱାଇଁ କହିଛନ୍ତି, ସେମିତି କିଛି ଘଟଣା ଆମ ମଧ୍ୟରେ ଘଟିନାହିଁ। ରାତିରେ ସେ କ୍ୟାମେରା କାମ କରୁଥିଲେ। ଇଲେକ୍ଟ୍ରି ପାଇଁ ସେମିତି ହୋଇପାରେ। ତେବେ ଘଟଣାସ୍ଥଳରୁ ଶୁଭ୍ରାଂଶୁ ସ୍ୱାଇଁ ଫେରାର ହୋଇଥିବା ବେଳେ ମୃତକଙ୍କ ପରିବାର ଶୁଭ୍ରାଂଶୁଙ୍କୁ ସନ୍ଦେହ କରିଛନ୍ତି। ଅଜୟକୁ ପ୍ରି ପ୍ଲାନ୍ କରି ମାରିଦେଇଥିବା ଥାନାରେ ଏତଲା ଦିଆଯାଇଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ଏଇଟା ସନ୍ଦେହଜନକ ନୁହେଁ ସାର୍, ଆମେ ବର୍ତ୍ତମାନ ଜାଣି ସାରିଲୁଣି ଏଇଟା ପ୍ରି ପ୍ଲାନ୍ ମର୍ଡ଼ର ବୋଲି। କିଏ କ'ଣ କରୁଛନ୍ତି, ମୁଁ ଅଲରେଡ଼ି ଏଫଆଇଆର୍ ବି ଦେଇଦେଇଛି ଥାନାରେ। ଆଉ ତ ମୁଁ ଅଲରେଡ଼ି ବି ବାଇଟ୍ ଦେଇଦେଇଥିଲି ଆଗରୁ ବି, ହେଲା କି ତ। କାହିଁକିନା ଆଉ ଯାହା ବି ଆମର ଟିକେ ଟିକେ ବି ଡାଉଟ୍ ଥିଲା, ସେଇଟା ସବୁ କ୍ଲିୟର ହେଇସାରିଲାଣି ଅଲରେଡ଼ି। କାହିଁକିନା ବର୍ତ୍ତମାନ ଆଇଏସ୍ଆର୍ ବି ଆସିଥିଲେ, ସିଏ ବର୍ତ୍ତମାନ ସବୁ ଦେଖିକି ଗଲେ। ଯାହା ଜଣାପଡ଼ୁଛି କିଛି ନାହିଁ, ବର୍ତ୍ତମାନ କ୍ୟାମେରା ଫ୍ୟାମେରା ବି ନାହିଁ, ରାତି ମାନେ ବନ୍ଦ। ସିଏ ବି ଯାହା ବି ଆମର ଟିକେ ଟିକେ ଡାଉଟ୍ ଥିଲା, ଆଉ ସିଏ ତ ତାଙ୍କର ଯିଏ ପାର୍ଟନର ଯିଏ ଥିଲେ, ଯିଏ ସିଏ ତ ବର୍ତ୍ତମାନ ଫେରାର ହେଇଯାଇଛନ୍ତି। ଫୋନ୍ ଫାନ୍ ଉଠାଉନାହାନ୍ତି କି ତ ଥାନାରୁ ବି ମଧ୍ୟ ମାନେ ଯେଉଁ ଯାଇଥିଲା କଲ୍ ଯାଇଛି, ସେ ଉଠେଇ ନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ମୁଁ ବର୍ତ୍ତମାନ ସିଏ ମୋତେ ସକାଳ 6ଟା ବେଳେ ଆକ୍ଚୁଆଲି କଲ୍ କଲେ କି ସିଏ ସିସିଟିଭି ବାଗଉଥିଲେ, ସିଏ ଏମିତି ପଡ଼ିଯାଇଛନ୍ତି, ହେଲା, ଆଉ ଟିକେ ତାଙ୍କ ଆସ ଟିକେ ବୋଲି। ଘଟଣା କାଳ ଆମେ ଗନୁ ମାର୍କେଟ, ଗନୁ 2 ଜଣ। ମାର୍କେଟରୁ ଆସିନୁ 8ଟା ଭିତରେ, ଆସିକି ଅଣ୍ଡା ଫଣ୍ଡା ନେଇକି ଆସିଥିନୁ। ସେ ଅଣ୍ଡା ରୋଲ୍ ଆଣିଲେ, ଭାତ ଖାଇବିନି ଆଉ ମୁଁ ଅଣ୍ଡା ରୋଲ୍ ନେଉଛି ଖାଇଦେବି। ସେଇଠୁ ଅଣ୍ଡା ରୋଲ୍ ଗୋଟେ ଆଣିତେ ଗଲେ, ମୁଁ ଗନି ସେଇ କୁକୁଡ଼ା ଦୋକାନ, ଅଣ୍ଡା ରୋଲ୍ ଦୋକାନ ଏଇଠି, କୁକୁଡ଼ା ଦୋକାନ ଏଇ ଯେଉଁ ଅଣ୍ଡା ଦୋକାନ। ଅଣ୍ଡା ସେ ଆଣିଲେ, ରୋଲ୍ ଆଣିଲେ, ମୁଁ ଅଣ୍ଡା ନେଇକି ଆସିନି। ସାଙ୍ଗରେ ଆସିନୁ, ଆସିକି ରଖିନୁ। ସେ ନିଜେ ରୋଷେଇ କଲେ, ଅଣ୍ଡା ସିଝେଇଲେ, ଆଳୁ ସିଝେଇକି ମୋତେ କହିଲେ ଆଳୁ ଛଡ଼ା, ମୁଁ ଆଳୁ ଛଡ଼େଇନି, ରୋଷେଇ କଲେ। ମୁଁ ତାପରେ ଆସିନି ଗଡ଼ିଆ ଆଡ଼ିକି ବୁଲତେ, ବୁଲି ଆଡ଼ିକି ତାପରେ 10ଟା ବାଜିଲା, ଖାଇନୁ। ଖାଇଦେଇକି ସେ ଗଲେ ଶୋଇତେ, ମୁଁ ଗଲି ଶୋଇତେ। ସେଇ ଆଗରେ ସେ ଯେଉଁ ଆଉ ଗୋଟେ ଲୋକ ଅଛି, ସେ ଆଗରେ ପଳେଇଗଲା, ଖାଇଦେଇକି ଶୋଇତେ ପଳେଇଗଲା। ତାପରେ ଆମେ 2 ଜଣ ସାଙ୍ଗର ଖାଇକି ଗନୁ ଶୋଇବା ପାଇଁ। ସେ ତାଙ୍କ ରୁମ୍ରେ ଶୋଇଲେ, ମୁଁ ମୋ ଖଟକୁ ଆସିନି ଶୋଇତେ। ଭଦ୍ରକ ଜିଲ୍ଲାରୁ ଶୁଭ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର। ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଓଡ଼ିଶା 24 ଖବରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।